जय जगन्नाथ मन ओडिया रेडियो लकी वेलकम बैक माय यूट्यूब चैनल। आई होप समस्ते भले थे और आगू भले रुहतु। तो आम जाऊे पीरजाहानिया बुलवा को चलन जा बुलवा जा पूर्व गोटे कथा कहूँ जो मैंने भी राइड कर हेलमेट आ मास्क यूज करूँ। चलन जो गाड़ी जमा भी पेट्रोल नहीं, गाड़ी को पुणी तेल दरकार। भाई 120 गोटे मार चलते जा भाई मैंने मोर अपेक्षा कर चलते जा। मझे मझे जो रोड पड़ी भारी असुविधा, गाड़ी बहुत प्रोब्लेम हो भाई मैंने आज हम जाऊँ जहानिया पीरजाहानिया जाऊँ आम। आज वेदरटा पूरा मस्त अच्छे, खरा ना ठंडा पाग देती। पाग देखो के मस्त पाग देती, ए पाखे चाह टे मस्त लगता। आपण भी राइड एंजॉय करूँ। आज हूँ संडे, तो आम आड़े सटडाउन हो कि आम वीडियो करने से सटडाउन भी बाहरी कौन करवा, वीडियो तो पकेक पड़ो ना। ब्लॉगिंग चैनल खोलुची मैंने वीडियो तो पकेक पड़ो, से संडे हो सटडाउन हो जहाँ हो। लिखाई देखो आगे लिखाई राइट साइड देखो पीरजाहानिया लिखाई। पीरजाहानिया अस्त्रंग मार्केट रू 6 किलोमीटर पड़ो। चलते जा। आगू छाड़े से गले भारी छेड़ी गुड़ाक बाहर रोड ऊपर बुलूँ, जो एक्सीडेंट हो तो मालिक कहे ना कौन ना हम छेड़ी एक्सीडेंट कर पैसा दियो। हम्स हम्स हम्स
ଗୋଟେ ହୋମ୍ସ କେତେ ହୋମ୍ସ କରିଛି ପୁଣି ଆଗରେ ଆଉ ଗୋଟେ ହୋମ୍ସ। ଭାଇମାନେ ସବୁ ଯାହାନେ ରିଟର୍ନ କଲେ। ଏବେ ଏବେ ଲେଫ୍ଟ ସାଇଡ଼କୁ ଯିବା। ପୀର ଜାହାନିଆ ଲେଖା ହେଇଛି ନା, ପୀର ଜାହାନିଆକୁ ରାସ୍ତା। ଆଉ ଗାଁ ଏଠି ପୁଣି ସ୍ପିଡ଼ ଲିମିଟ୍। କେତେ ଗାଁ ପାସ୍ କରି ଯାଇକି ଯିବାକୁ ପଡ଼ିବ। ଏବେ ଆମେ ରାଇଟ୍ ସାଇଡ଼କୁ ଯିବା। ଲେଫ୍ଟ ସାଇଡ଼୍ ଯିବେନି, ରାଇଟ୍ ସାଇଡ଼କୁ ଯିବେ। ଏବେ ଟିକେ ପିଛୁ ଦୁଇପଟ ସାଇଡ଼୍ରେ ପୁରା ଗଛ, ମଝିରେ ଦେଖନ୍ତୁ ମଝିରେ ରୋଡ଼ ମସ୍ତ ଲାଗୁଛି। ବହୁତ ସୁନ୍ଦର ଜାଗା। ଏପଟରୁ ସାଇଡ଼୍ରେ ଆମେ ଲେଫ୍ଟ ସାଇଡ଼୍ ଯିବା। ଦେଖନ୍ତୁ ଏଇଟା ଗୋଟେ ନଈଟେ, ମାଛ ଧରା ହେଉଛି। ଏବେ ଆମେ ରାଇଟ୍ ସାଇଡ଼କୁ ଯିବା। ଦେଖନ୍ତୁ ପୀର ଜାହାନିଆ ଲେଖା ହେଇଛି, ଆମେ ରାଇଟ୍ ସାଇଡ଼କୁ ଯିବା। ଦେଖନ୍ତୁ ଏବେ ମାଛ ଚାଷ କରାହେଇଛି, କେତେ ସାରା ମାଛ ଚାଷ କରୁଛନ୍ତି ଲୋକ। ଯୁଆଡ଼େ ଦେଖିବେ ମାଛ ଚାଷ କରୁଛନ୍ତି ଲୋକ। ଏ ଜାଗାଟା ପୁରା ଚୁଙ୍ଗୁଡ଼ି ଘେରରେ ଫେମସ୍। ଲୋକମାନେ ଦେଖନ୍ତୁ ଜାଲ ପକାଉଛନ୍ତି। ଦେଖନ୍ତୁ ନଈଟା ଦେଖନ୍ତୁ, ଏପଟ ସାଇଡ଼୍ରେ ମାଛ ଚାଷ କରୁଛନ୍ତି। ବର୍ତ୍ତମାନ ଆମର 1 କିଲୋମିଟର ରହିଲା ପୀର ଜାହାନିଆ। ତ ଆଉ କିଛି ସମୟ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବୁ। ଏବେ ଆମେ ରାଇଟ୍ ସାଇଡ଼କୁ ଯିବା। ଏପଟ ସାଇଡ଼୍ରେ ଆରେ ବାବା, ସମସ୍ତେ ଏବେ ଜାହାନିଆ ରିଟର୍ନ କରୁଛନ୍ତି। ବର୍ତ୍ତମାନ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ନା, ଏ ସବୁ ଯେଉଁ ଗାଡ଼ି ପାର୍କିଂ ପାଇଁ। ଏ ଦେଖନ୍ତୁ ଏଇଟା ହେଉଛି ପୀର ଜାହାନିଆ। ଚାଲନ୍ତୁ ଯିବା ଆମେ ଏଇଠିକି କାହାର ଗୋଟେ ରିଭ୍ୟୁ ନେବା, ପଚାରିବା। କେଉଁମାନେ ବି ଭିଡ଼ିଓ କରନ୍ତି ଆସିକି ଜାହାନିଆରେ, ପୀର ଜାହାନିଆରେ, ତ କେଉଁମାନେ ବି ମନ୍ଦିର ଭିତରକୁ ଯାଆନ୍ତିନି କି ମନ୍ଦିରର କିଛି ଭିଜିଟ୍, ମାନେ ଲୋକଙ୍କ ବିଷୟରେ କିଛି କୁହନ୍ତିନି, ମନ୍ଦିର ବିଷୟରେ କିଛି କୁହନ୍ତିନି। ତ ଆମେ ଆଜି ଜଣଙ୍କୁ ପଚାରିଛୁ, ଚାଲନ୍ତୁ ଯିବା ପଚାରିବା କ'ଣ କହୁଛନ୍ତି ଦେଖିବା। ସମ୍ପ୍ରଦାୟର ସେମାନେ ହେଉଛନ୍ତି ବ୍ରାହ୍ମଣ। ଆମର ଯେମିତି ହିନ୍ଦୁ ସମ୍ପ୍ରଦାୟରେ ଯେମିତି ବ୍ରାହ୍ମଣ, ତାଙ୍କର ସେମିତି ମୁସଲିମ ସମ୍ପ୍ରଦାୟରେ ହେଉଛନ୍ତି ଫକୀର, ହେଉଛନ୍ତି ବ୍ରାହ୍ମଣ, ଯିଏକି ମାନେ ଗୋମାଂସ ଖାଇବା ତାଙ୍କ ପାଇଁ ମନା। ମାନେ ଯେଉଁମାନେ ଫକୀରମାନଙ୍କୁ ଯେଉଁମାନେ ଏଠି ପୂଜା କରିବେ, ବାବାଙ୍କର ସେବା କରିବେ, ସେମାନଙ୍କର ଗୋମାଂସ ଖାଇବା ମନା। ଗୋମାଂସ ଖାଇଲେ ସେମାନଙ୍କର ଜିନିଷ କାମ କରିବାର ଧର୍ମ ନଷ୍ଟ ହେବ। ତେଣୁକରି ବାବାଙ୍କର ପାଖରେ ବି ସେସବୁ ଆଲାଉ ନାହିଁ। ଆଗରୁ ବାବାଙ୍କର ନିର୍ଦ୍ଦେଶ, ବାବାଙ୍କର ମନ୍ଦିରଟା ହେଉଛି ସମୁଦ୍ର ଭିତରେ। ସମୁଦ୍ର ଭିତରେ ହେଉଛି ବାବାଙ୍କର ମନ୍ଦିର। ସେ ମନ୍ଦିରକୁ ସେତେବେଳେ ଯାଉଥିଲେ, ଆଙ୍କର ପୂର୍ବପୁରୁଷର ଯେଉଁ ପୂଜାରୀ ଥିଲେ, ସେ ଯାଉଥିଲେ ମନ୍ଦିର ସମୁଦ୍ର ପାଣି ଭିତରକୁ ଗଲାବେଳେ ସେ ପାଣିଟା ତାଙ୍କୁ ବାଟ ଛାଡ଼ି ଦେଉଥିଲା। ପାଣି ଖୋଲି ଯାଉଥିଲା, ସେମାନେ ଭୋଗ ନେଇକି ଯାଉଥିଲେ। ଫେରିଲା ବେଳକୁ ପୁଣି ପାଣିଟା ପଛପଟୁ ମାଡ଼ି ଆସୁଥିଲା, ଆଗରୁ ବାଟ ଖୋଲି ଯାଉଥିଲା। ସେମାନେ ଯାଉଥିଲେ, ଆରାମସେ ଆସୁଥିଲେ। ଅଚାନକ ଦିନେ କ'ଣ ହେଇଛି ନା, ବାବାଙ୍କର ପରୀକ୍ଷା କ'ଣ ସେଟା ଉପର ବାଲା ଜାଣିଥିବେ, ସେ ହଠାତ୍ ଯାଇକି ଭୋଗ ଲଗେଇକି ତ ଫେରୁଛନ୍ତି। ଫେରିଲା ବେଳକୁ ତା ପଛରୁ କିଏ ଡାକିଲା, ଛୋଟ ଛୁଆର ଆବାଜ କରିକି ଡାକିଲା ପରେ ତାଙ୍କ ନୀତି ନିୟମରେ ଥିଲା ଯେ ତୁମେ ଗଲାବେଳେ ତା ସହିତ କଥା ହେବନି, କି ଆଇଲା ବେଳେ ତା ସହିତ କଥା ହେବନି, ସେ ପଛକୁ ଫେରିକିରି ବି ଚାହିଁବନି। କିନ୍ତୁ ସେ ଆଉ ନ ଜାଣି ପାରିଥିଲେ, ହଠାତ୍ ତାଙ୍କର ଗୋଟେ ମୁଣ୍ଡ ଭିତରେ ଡାଇଭର୍ଟ ହେଲା ପରେ ସେ ପଛକୁ ଫେରିକିରି ଅନେଇଦେଲା ପରେ ତାଙ୍କର ସେଇଠି ଲୀନ ହେଇଗଲା ମାନେ
ସମୁଦ୍ର ପାଣିଟା ଏକ ହେଇଗଲା ପୁରା ବାଟ ଛାଡ଼ିଲାନି। ତାପରେ କୌଣସି ଉପାୟରେ ତାଙ୍କୁ ବାବା ଆଣିକି ଉପରେ ପହଞ୍ଚେଇଲେ। ଉପରେ ପହଞ୍ଚେଇବା ପରେ ତାଙ୍କୁ ରାତିରେ ସ୍ୱପ୍ନ ନିର୍ଦ୍ଦେଶ ହେଲା ଯେ ତୁମେ ଆଉ ସମୁଦ୍ର ପାଣି ଭିତରକୁ ଆସିବ ନା। କାହିଁକି ନା ତୁମେ ଯେଉଁ ସତ୍ୟ ରକ୍ଷା କରିଥିଲ ସତ୍ୟ ତୁମର ଭଙ୍ଗ ହୋଇଯାଇଛି। ପଛକୁ ଫେରିକି ଚାହିଁ ଦେଇଛ, ସତ୍ୟ ଭଙ୍ଗ ହୋଇଯାଇଛି। ତେଣୁକରି ଆଉ ପାଣି ଖୋଲିବନି ନା ତୁମେ ଆଉ ଉପରକୁ ସମୁଦ୍ର ଭିତରକୁ ଆସିପାରିବନି। ଯାହା ଯେତିକି ଭୋଗ ଲାଗିବା କଥା ସେଟା ଆଣିକିରି ସନ୍ଧ୍ୟାବେଳେ ଏଠି ଗୋଟେ ନୀତି ଭୋଗ ତିଆରି ହୁଏ। ସେ ନୀତି ଭୋଗଟା ଅରୁଆ ଚାଉଳ, ଗୁଡ଼ ଆଉ ଭୋଗ ନାଁଟା କ'ଣ? କାହା ନା ଯେଉଁ ଭୋଗ ନାଁକୁ ନୀତି ଭୋଗ ବୋଲି କୁହାଯାଏ। ନୀତି ଭୋଗ ଆମର ଯେମିତି ଜଗନ୍ନାଥଙ୍କ ପାଖରେ ହେଉଛି ହିନ୍ଦୁ ଧର୍ମରେ ଅବଢ଼ା ଅନ୍ନ ତିଆରି ହେଉଛି, ଇଏ ଭୋଗର ନାଁ ହେଉଛି ନୀତି ଭୋଗ। ନୀତି ମାନେ ଏଇଟା ପ୍ରତିଦିନ ହେବ। ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ପଡ଼ିଯାଉଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ପଡ଼ିଯାଉଛି, ରୋଷେଇବାସ ବନ୍ଦ ହେଇଯାଉଛି, କିନ୍ତୁ ଏଠି ବନ୍ଦ ନାହିଁ। ଏଠି ପ୍ରତିଦିନ ସେ ଭୋଗଟା ହୁଏ। ତେଣୁକରି ତା ନାଁ ଦିଆହେଇଛି ନୀତି ଭୋଗ। ଟାଇମ୍ରେ ସେଟା ସନ୍ଧ୍ୟା 6ଟା ବେଳକୁ ସେଟା ଲାଗି ହୁଏ, ଯେଉଁଟାକି ଅରୁଆ ଚାଉଳ, ଗୁଡ଼ ଆଉ କ୍ଷୀରରେ କ୍ଷୀରି ହୁଏ। ଯାହା ତୁମେ ପକାଇ ପାରିଲ, ଦରକାର ପଡ଼ିଲା ତୁମେ ଗୋଟେ ମାନସିକ କରିଛ କି ଗୋଟେ ମାନସିକ କରିଛ, ବିଭିନ୍ନ ପ୍ରକାର ଜିନିଷ ପକାଇ ପାରିଲ, ସେ ଜିନିଷକୁ ନେଇକି ନିବେଦିତ କରାଯିବ। ତେଣୁ ସମୁଦ୍ର ପାଣିରେ ଯାଇକି ଏଠି ଭୋଗ ଲାଗି ସାରିଲା ପରେ ସମୁଦ୍ର ପାଣିରେ ସେଟାକୁ ଭସେଇ ଦିଆଯିବ। ସେଇ ଭୋଗଟା ପାଇବେନି, ପାଇବେ। ଆଉ ଯାହା ବାକି ବଳିଲା ସେତେବେଳେ ଆସୁଥିଲେ ବାଘ ପାଉଥିଲେ, ସବୁ ଘଞ୍ଚ ଜଙ୍ଗଲ ଥିଲା। ଘଞ୍ଚ ଜଙ୍ଗଲ ବେଳେ ବାଘ ଆସୁଥିଲେ, ବାଘ ପାଉଥିଲେ। ବାଘ ପାଇବା ବେଳେ ଶୃଗାଳ ବି ବିଲୁଆ ଯେଉଁ କହୁଛନ୍ତି ସେମାନେ ବି ଆସିକରି କିଛି ପାଉଥିଲେ। ବର୍ତ୍ତମାନ ତ ସମାଜ ଜନସମାଗମ ହେଇଗଲା, ଜନଗହଳି, ଆଉ ସେମାନେ ଆସିପାରୁନାହାନ୍ତି। ତେଣୁକରି ଆଉ ତ ରହୁନାହାନ୍ତି, ଆଡ଼େ ଆସିବେ କୁଆଡ଼ୁ। ତେଣୁକରି ବର୍ତ୍ତମାନ ପାଇଁ ଯାହା ଯେତିକି ବଳୁଛି ଭକ୍ତମାନେ ଯିଏ ଯେମିତି ଆସୁଛନ୍ତି ଟିକେ ପାଇକରି ଯାଉଛନ୍ତି। ଯିଏ ରୋଗୀ ବ୍ୟାଧି ଯେଉଁମାନେ ଆସୁଛନ୍ତି ଅଧିକା ପଡ଼ିବା ପାଇଁକି ସେମାନେ ବି କିଛି ପାଇକରି ଯାଉଛନ୍ତି। ଆଉ ଯାହାର ଯାହା ଯିଏ ଖୁସିରେ ଜାଣିପାରିଲେ ଭୋଗଟାର ମୂଲ୍ୟ କିଛି ଅଛି ସେମାନେ ବି ଖୁସିରେ ପାଇକରି ଯାଉଛନ୍ତି। ତେଣୁ ଆମେ ମନ୍ଦିର ଭିତରୁ ଯାଇପାରିବୁ ନା? ନିଶ୍ଚିନ୍ତ ମନ୍ଦିର ମୋବାଇଲ ଯାଇପାରିବ। ଭାଇ ଆସନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ଯେଉଁମାନେ ପର୍ଯ୍ୟଟନ ଏଠି ଆସନ୍ତି ସେମାନେ ଏଠି ଏଇ ଜାଗାରେ ରୋଷେଇ କରନ୍ତି ଏଇ ବଣରେ। ଆଗକୁ ଗଲେ ଆମେ ସି ବିଚ୍ ପାଖକୁ ଯିବା। ପାର୍କିଂ ପଛରେ ଅଛି, କିନ୍ତୁ ଲୋକମାନେ ଏଇ ଜାଗାରେ ଆସି ପାର୍କିଂ କରୁଛନ୍ତି। ଏ ଜାଗାରେ ସବୁ ଜିନିଷ ବି ମିଳିବ, ରୋଷେଇ ସାମଗ୍ରୀ ସବୁ ଜିନିଷ ମିଳିବ ଏଠି। ବର୍ତ୍ତମାନ ଆମେ ଏଠି ଗାଡ଼ି ଥୋଇଦେବା। ଯିବା ସି ବିଚ୍କୁ। ଚାଲନ୍ତୁ ଯିବା ଏବେ। ଭାଇମାନେ ସେଠି ଅଛନ୍ତି, ଦେଖନ୍ତୁ କେତେ ବଣ, ଏପଟେ ସବୁ ବଣ ଅଛି। ଗୋଟେ ଆଗରେ ସବୁ କେତେ ଲୋକ ବି ଅଛନ୍ତି, ଦେଖନ୍ତୁ ବହୁତ କମ୍ ଲୋକ ଅଛନ୍ତି। ଏବେ ଲକଡାଉନ୍ ଟାଇମ୍ ନା, ତ ସେଥିପାଇଁ ଲୋକ ବି ବହୁତ କମ୍ ଅଛନ୍ତି। ମୌସମଟା ପୁରା ମସ୍ତ ଅଛି, ଦେଖନ୍ତୁ ସନସେଟ୍ ଟାଇମ୍ ପୁରା ମସ୍ତ। ପୁରା ଲୋକମାନେ ଏଠି ଲହରୀ ଭାଙ୍ଗୁଛନ୍ତି, ପୁରା ଭଲ ଖେଳୁଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ ଆମେ ତ ସର୍ଟ ପ୍ୟାଣ୍ଟ ଆଣିନୁ, ତ ଆମେ ଗାଧେଇ ପାରିବୁନି। ଏଠି ପୁରା ଭାଇମାନେ ଏକୁଟିଆ ଏଠି ଅଛୁ। ଇଏ ମୋ ଭାଇ, ସେପଟେ ମୋର ଆଉ ଜଣେ ଭାଇ ଅଛନ୍ତି, ସେ ଆସୁଛନ୍ତି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଭାଇଟା ଟିକେ ଗୋଟେ କରୁଛି। କାନାଇ କ'ଣ କରୁଛୁ? ଏତେ ଫଟୋ ଯାକ ଖୋଲି ସାରିଲାଣି। ଆଇଲା ପାଣି ଆଇଲା। ବର୍ତ୍ତମାନ ଆମେ ଏଠି ବସିବୁ, କୁରକୁରି ଖାଇବୁ, ମଜାମସ୍ତି କରିବୁ। ଭିତରେ ଗୋଟେ ବାଟରେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିରଟେ ଅଛି, ସାଇବାବାଙ୍କ ମନ୍ଦିର। ଚାଲନ୍ତୁ ଯିବା ବୁଲିବାକୁ। ଆମେ ଘରକୁ ରିଟର୍ନ କରୁଛୁ।